नमस्कार राज्य तथा राज्य बाहर गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्ची मुबापी ओडिशा प्राइम बुलेटिन रे दिन तमाम गुरुत्वपूर्ण खबर रही है से सब तमाम खबर पर आलोचना करवा किंतु प्रथम नजर पकाई ना बड़ खबर उपर रायगढ़ टाउन थाना पुलिस पक्ष एनकाउंटर होता बेले एनकाउंटर में कुख्यात अपराधी हड़पा शिवाहत होवार बाम गोड़ में गुड़ लगी जमापड़ अंपटे गुड़ विनिमय एसआई किंडो और दिलीप होता हाथ में गुड़ लगी पुलिस सूचना अनुजाई शिवा नाँ पचास अपराधिक मामला रही गतल रात्रि अपराध भ्याई योजना करुवा बेले सांकेश मंदिर निकट में पुलिस चढ़ाउत करता प्रथम शिवा निकट में चारु पांच जन युवक पुलिस उपरक ढेलामाड़ कर फेरार होता बेले शिवा पुलिस उपरक गुड़ चलता पुलिस पलाटा गुड़ में शिवाहत होता गुरुतर अवस्था शिवा को रायगढ़ जिला मुख्य चिकित्सालय पर ब्रह्मपुर एमकेसजी मेडिकल भर्ती कर गत 19 तारीख दिन सोनपुर जिलार विभूति पूजारी ट्रेन में यात्रा करुवा बेले शिवा सह ग्यांग्र दस जन अपहरण करवास मुक्ति पर लोक दस लक्ष टा दाबी करते एने थान एतला पुलिस छह जन को गिरफ्त करे शिवा फेरार होता समग्र जिले में जनसाधारण रायगढ़ पुलिस विभाग को धन्यवाद जन गत 19 तारीख गोटे किडनापिंग फॉर अबडक्शन फॉर रैंसम केस होता गोटे युवक को अबडेट करी दस लक्ष टा नहीं गोटे गैंग ऑपरेट करता से गैंग्र लीडर था शिवा से आउ 10 जन टोटली 11 जन मिसिकी से घटना थे से 11 जन मजी रे आगर 6 जन गिरफ्तार शिवा फेरार था से केस्रे से आईओ अच्छा से केस्रे सब इन्स्पेक्टर किंडो सो किंडो गोटे स्पेशल टीम फॉर्म करी मैना किस की गिरफ्त करने खोजाखोजी करवा बेल खबर पाई स्पॉट गले संकेश पाखे से पुलिस को देखी से सांगे सांगे फायरिंग स्टार्ट कले फायर स्टार्ट होला सेल्फ डिफेंस पुलिस दुईटा राउंड फायर कर दिले केन्द्रापड़ा जिला पटापुटे लुठेरा आतंक राज दिन दीप्रहर लुट करा अभोग अनुजाई राजनगर गोपालपुर सरकारी मद दोकान सेल्समैन सनातन विश्वाल मद दोकानु 2,83,000 टंका नहीं केन्द्रापड़ा मालिकों घर को जाता बेले दुईज दुर्बृत मुखा पिंधि इच्छापुर सेल्समैन आखि को लंकागुंड पकईवा सह बंधुक देखा टंका लुटिंट एने पटामुंड थाना अभोग तेरे अभोग पुलिस एक घटनार अधिक छानबीन कर बंदूक देखे पट्टा मुंडे नाई अवस्था से मु मद दुकान रे सेल्समैन अच्छी आज संडे थी मालिक घर को पैसा नहीं करी जो काली बिक्री होता जो पैसा तुम नहीं मालिक घर को जाऊँ दवापी पट्टा मुंडे पाखे यू इच्छापुर छकु दिजन पिला जड़े मुहरे गोटा ये बांधि मास्क पिंधि आउ जे पचर बसते सी आसी मत खराब से मत सडन डाकिले माँ आज्ञा कहले मुझे अनदेली जो पछुक बुले अन सी मो सर थे मतलब लंका मुंड छाटीदे छाटीदे मुझे आखिरी जो पोड़ा मुझे सडन ब्रेक मारदेली ब्रेक मारे ढाईगली छिड़ाला जड़े आसा मो मुंड रिवल्वर लगेदेला आउ जे चाबी छड़े नहीं डिकी खोलला डिकी खोली पैसा धरले कह माँ आज्ञा बेस छोड़ हो जी मारदेबू तेज कहले मो पकेट थी 11,000 टाँग आउ डिकी तो जहाँ पैसा था नहीं गले 3,00,000 टाँह आउ 11,000 टाँग पकेट था दुटा मोबाइल थी तक सब छड़े मो गाड़ी चाबी सह नहीं पुणी रिटर्न पड़े सियाड़ सेपर केसींगा पुलिस बड़ सफलता 12 अंतराज्य बाइक लुटेरा ग्यांग गिरफ्त होती कलाहांडी एसपी निर्देश क्रमे केसींगा पुलिस 25 मोटरसाइकिल जबत करने 12 जन मोटरसाइकिल चोर को गिरफ्त कर कोर्ट चालाण कर 25 गोटी बाइक छत्तीसगढ़ बलांगीर नुआपड़ा कलाहांडी आखपाख जिलूर मोटरसाइकिल चोरी होता पुलिस सूत्रों जमापड़ी कोरापुट जिला दंडसेनागुड़ा छक निकट में जड़े व्यक्ति को मरणात्मक आक्रमण होता चिकित्साधीन अवस्था मृत्यु होता नहीं बोरीगुमा थाना गत काली मृत व्यक्ति स्थान भाई लिखित अभियोग करते पुलिस पहुंची यह घटनार अधिक तदंत कर तेज मृत व्यक्ति जनक गुप्तगुंठ बोली जमापड़ा बेले से गतकाली सन्धार जयपुर निज गाँव डांगुरा को एक बैक् जगे घर को फेरुवा बेले दंडसेनागुड़ा केनाल छक निकटे किसी व्यक्ति मारक गुड़े आसवा जानी से निज बैक् छाड़दे किसी दूर दौड़ी पार्टी करते तले पड़ जा अचेत हो जाते फल किसी लोक उद्धार कर
କମୁଲିପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଯେହେତୁ ଘଟଣାସ୍ଥଳରୁ ତାଙ୍କ ବାଇକ୍ ଗାଏବ ହୋଇଥିବା ବେଳେ ତାଙ୍କର ସମସ୍ତ କାଗଜପତ୍ର ଏବଂ ଟଙ୍କା ମଧ୍ୟ ଖାଲି ରହିଥିବା ନେଇ ତାଙ୍କୁ ହତ୍ୟା କରାଯାଇପାରିଥିବା ସନ୍ଦେହ କରୁଛନ୍ତି ତାଙ୍କ ସାନ ଭାଇ ମୁରଲୀ ଗୁଣ୍ଠା। ଏନେଇ ପରିଗମା ଥାନାରେ ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ତଦନ୍ତ ପରେ ହିଁ ପ୍ରକୃତ ଘଟଣାର ସତ୍ୟାସତ୍ୟ କ'ଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୟପୁର ଯାଇଥିଲା ଆଜ୍ଞା, ଆସିଲା ବେଳକୁ ବାଟରେ ତାକୁ ଲୋକ ତାକୁ ଆଟାକ୍ କରିକିନା ତାକୁ ମରାଧର କରିକିନା ଗାଡ଼ି ଘୋଡ଼ା ନେଇଗଲେ, ଆଉ ପଇସା ପତ୍ର କାଗଜପତ୍ର ସବୁ ନେଇଗଲେ। ବାଟରେ ସେ ପଡ଼ିକିନା ରହିଗଲା, ଆମେ ଆସିଲା ବେଳକୁ ଲୋକର ଖବର ପାଇକିନା ଆମେ ତାକୁ ଆସିକିନା ଆମେ ମେଡ଼ିକାଲଟା ନେଇକିନା ଜଏନ୍ କଲୁ। ସେଠୁ ପୋଲିସ ରିପୋର୍ଟ ଦେଲାରୁ ପୋଲିସ ଆସିକିନା ଏନକ୍ୱାରି କରୁଛି। କ'ଣ ଆଜ୍ଞା, ଲୋକ କିଏ ମାରିଥିବେ ଆଗ ବୋଲିକିନା ଭାବୁଛୁ ଆମେ। ସେ କାଲି ଗୁପ୍ତ ପ୍ରସାଦ ଗାନ୍ତା, ସେ ତାଙ୍କର ଭାଇ ଜଣେ ଆମକୁ ଇଣ୍ଟିମେସନ୍ କଲା ଯେ ମୋ ଭାଇ ଗାଁ ଆଡ଼କୁ କେମିତି ଦୌଡ଼ି ଆସିଲା ବେଳକୁ ହଠାତ୍ ବ୍ରିଜ୍ ପାଖରେ ପଡ଼ିକି ମରିଗଲା। ତ ସାଙ୍ଗେ ସାଙ୍ଗେ ଆମ ମାନେ ମରି ତ ଯାଇନି, ସେଠି ବେହୋସ ଅବସ୍ଥାରେ ଥିଲେ, ତାଙ୍କୁ ଗାଁ ଲୋକ ଏଠି ସିଫ୍ଟ କଲେ। ସିଫ୍ଟ କଲାପରେ ମେଡ଼ିକାଲରେ ତାଙ୍କ ମୃତ୍ୟୁ ହୋଇଯାଇଛି ବୋଲିକି ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ଆମେ ସେ ସମୟରେ ଘଟଣାସ୍ଥଳ ସାଙ୍ଗେ ସାଙ୍ଗେ ଗଲୁ, ଆଉ ସେ କେସ୍ର ତଦନ୍ତ ଚାଲିଛି। ଆଉ ନକ୍ସଲଙ୍କ ନାଁରେ ଚାନ୍ଦା ମାଗି ପାଞ୍ଚ ଜଣ ନକଲି ମାଓବାଦୀ ଗିରଫ ହୋଇଛନ୍ତି। ମୋଟୁ ତହସିଲ ଅନ୍ତର୍ଗତ ପେଟା ଅଞ୍ଚଳରେ ଏକ ପଥର ଖଣି ଲିଜ୍ ନେଇଥିବା ମାଲିକ ବେନୁଗୋପାଳଙ୍କୁ 50 ଲକ୍ଷ ଟଙ୍କା ମାଗିବା ସହ ମୋବାଇଲ୍ ମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାରର ଧମକ ଦେଉଥିଲେ। ଏ ବାବଦରେ ମୋଟୁ ଥାନାରେ ଏକ ମକଦ୍ଦମା ରୁଜୁ ହେବା ପରେ ପୋଲିସ ପକ୍ଷରୁ ଧରପକଡ଼ କରି ଆଜି ପାଞ୍ଚ ଜଣ ନକଲି ନକ୍ସଲଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ଏକା ସୁନାମି ବେଟି, ବୋଜି ନାରାୟ, ମାର୍କା, କୁଞ୍ଜ ବଦ୍ରା, ସୋଡ଼ି ଲେନିନ୍। ଏମାନଙ୍କ ମଧ୍ୟରେ ତିନି ଜଣ ମୋଟୁ ଅଞ୍ଚଳ ରହିଥିବା ବେଳେ ଦୁଇ ଜଣ ତେଲେଙ୍ଗାନାର ବୋଲି ଆଜି ଏସ୍ଡିପିଓ ପ୍ରହ୍ଲାଦ ସରାଇ ମିନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୋଟୁ ଥାନା ଅଞ୍ଚଳରେ ପେଟା ଗ୍ରେନାଇଟ୍ ଖଣିଜ ମାଲିକ ବେଣୁଗୋପାଳ ରାଓ ମୋଟୁ ଥାନାରେ ଲିଖିତ ଭାବରେ ରିପୋର୍ଟ ଦେଇଥିଲେ କି ଜଣେ ଅଜଣା ବ୍ୟକ୍ତି ନିଜଙ୍କୁ ମାଓବାଦୀ କହି ତାଙ୍କେ ଓ ତାଙ୍କ ଷ୍ଟାଫରେ ମେସେଜ ଓ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିଥିଲେ। ଯଦି ଟଙ୍କା ନା ମିଳିବ ତ ସେ ତାଙ୍କୁ ଓ ତାଙ୍କ ଅଫିସ୍ ବିଲ୍ଡିଂକୁ ବମ୍ବରେ ଉଡ଼ା ଦିଆଯିବ ବୋଲି ଧମକ ଦେଇଥିଲେ। ଏହି ବିଷୟରେ ମୋଟୁ ଥାନାରେ ଗତ 22 ନଭେମ୍ବରରେ କେସ୍ ସଂଖ୍ୟା 76/19 ଦର୍ଜ କରି ତଦନ୍ତ ଆରମ୍ଭ କରିଥିଲେ। ଏହି ସମ୍ବନ୍ଧରେ ଗତକାଲି ମୋଟୁ ପୋଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହୋଇଛି। 3 ଜଣ ମୋଟୁ ଥାନା ଅଞ୍ଚଳରେ ଓ 2 ଜଣ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ। ସେମାନଙ୍କୁ ବର୍ତ୍ତମାନରେ କୋର୍ଟରେ ଚାଲାଣ ହେବେ। କେତେ ଟଙ୍କା ରେନ୍ସମ୍ ଡିମାଣ୍ଡ କରୁଛନ୍ତି? 50 ଲକ୍ଷ ଟଙ୍କା। ଢାବା ପରିସରରୁ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ଏକ ମୃତଦେହକୁ ଗୋଳନ୍ଥରା ଥାନା ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୁବକଙ୍କର ପରିଚୟ ମିଳିନଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋବିନ୍ଦନଗର ଛକ ନିକଟରେ ଥିବା ଶ୍ୟାମ ଢାବାରେ ଆଜି ସକାଳୁ ଜଣେ ଯୁବକଙ୍କର ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ଘଟଣା ସମ୍ପର୍କରେ ଗୋଳନ୍ଥରା ଥାନାକୁ ଖବର ଦେଇଥିଲେ। ଖବର ପାଇ ଗୋଳନ୍ଥରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଏମ୍କେସିଜି ମେଡ଼ିକାଲକୁ ପଠାଇଛି। ମୃତ ଯୁବକ ଜଣକ ଏବଂ କିଏ କେଉଁଠାରୁ କେଉଁ ପରିସ୍ଥିତିରେ ଢାବା ପରିସରକୁ ଆସିଲା ତାର ତଦନ୍ତ ଜାରି ରହିଛି। କାମକ୍ଷା ନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବାଟଗାଁ ପଞ୍ଚାୟତ ଡୋଲପୋଷି ଗ୍ରାମର ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଭୁବନ ଥାନା କଂସରାଗୁଡ଼ା ଗ୍ରାମର ବୁଧୁ ଟୁଡ଼ୁଙ୍କ ପୁଅ ଦୁଃଖବନ୍ଧୁ ଟୁଡ଼ୁ ଏବଂ ଗୁରୁତର ଜଣକ ହେଲେ ବାରୁଆ ଗ୍ରାମର ରଜୁରାମ ହାଁସଦାଙ୍କର ପୁଅ ସୁନାରାମ ହାଁସଦା। ଘଟଣାରୁ ପ୍ରକାଶ ଯେ ଉଭୟ ନିଜ ମୋଟରସାଇକେଲ ଯୋଗେ 7:00 ସମୟରେ ଟାଟା ମାଇନ୍ସରୁ ବନ୍ଦାଣିଆ ଯାଉଥିଲେ। ଡୋଲବୋଷି ଛକ ନିକଟରେ ଥିବା ଏକ କଲଭର୍ଟ ନିକଟରେ ଭାରସାମ୍ୟ ରହି ରାସ୍ତାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଉଭୟ ମୁର୍ମୂଷ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ କାମକ୍ଷୀ ନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦୁଃଖବନ୍ଧୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁନାରାମକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଠିକ୍ କରେ
ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଥାନା ଅନ୍ତର୍ଗତ ଧାରାଡ଼ି ହାଟ ପରିସରରୁ ଜନୈକ ବୃଦ୍ଧ ବ୍ୟକ୍ତିଙ୍କର ଶବ ଉଦ୍ଧାର କରାଯାଇଛି। ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ବେଳେ ସେ ଧାରାଡ଼ି ବଜାର ବିଭିନ୍ନ ଜଳଖିଆ ଦୋକାନରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ ଏବଂ ହାଟ ପରିସରରେ ରାତି ଯାପନ କରୁଥିଲେ। ମୃତକଙ୍କ ଆନୁମାନିକ ବୟସ ପ୍ରାୟ 60-65 ବର୍ଷ ହୋଇଥିବାର ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତକାଲି 9:00 ବେଳକୁ ସୁସ୍ଥ ଥିଲେ ଏବଂ ଚାହା ପାଣି ପିଇ ହାଟ ପରିସରରେ ଦେହ ଅସୁସ୍ଥତା କାରଣରୁ ଶୋଇଥିଲେ। ଅପରାହ୍ନ ପାଖାପାଖି 4:30 ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜାଣିପାରି ସ୍ଥାନୀୟ ପୁଲିସ ଫାଣ୍ଡିରେ ସୂଚନା ଦେଇଥିଲେ। ଫାଣ୍ଡି ଅଧିକାରୀ ଅନୁପସ୍ଥିତ ଥିବାରୁ ଶବ ଉଦ୍ଧାର ହୋଇପାରିନଥିଲା। ଆଜି 9:00 ପାଖାପାଖି ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ରାଜରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ଶବ ଉଦ୍ଧାର ବେଳେ ସ୍ଥାନୀୟ ସରପଞ୍ଚ, ବଣିକ ସଂଘ ଏବଂ ସ୍ଥାନୀୟ ବାସିନ୍ଦା ଏଥିରେ ସହଯୋଗ କରିଥିଲେ। ମୃତ ବ୍ୟକ୍ତି ବଜାରର କାଲାପାତ୍ର ଭାବେ ପରିଚୟ ଥିବାବେଳେ କେହି ପରିଜନ କିମ୍ବା ଆତ୍ମୀୟ ସ୍ୱଜନ ଶବଟିର ଦାବି ଜଣାଇନାହାନ୍ତି। ସେ ବଳହଦା ନିକଟସ୍ଥ ନିମିଡ଼ି ଗ୍ରାମର ବାସିନ୍ଦା ହୋଇଥିବା ଅନୁମାନ କରି ନିମିଡ଼ି ଗ୍ରାମରେ ସୂଚନା ଦିଆଯାଇଥିବା ବେଳେ ନିମିଡ଼ି ଗ୍ରାମର ଲୋକେ ନୁହେଁ ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଟଙ୍ଗାବିଲା ନିକଟରେ ଦେଖିବାକୁ ମିଳିଛି ଏକ ଲୋମହର୍ଷଣକାରୀ ଘଟଣା। ଟଙ୍ଗାବିଲା ଅଞ୍ଚଳରେ ଜନୈକ ଅପରିଚିତ ଗର୍ଭବତୀ ମହିଳା ଏବଂ ତାଙ୍କର ଏକ 3-4 ବର୍ଷର ପୁଅ ଗତ ଏକ ମାସ ହେବ ଟଙ୍ଗାବିଲା ଅଞ୍ଚଳରେ ଏଣେତେଣେ ବୁଲୁଥିବା ଦେଖି ଚନ୍ଦନ ମହାନ୍ତ ନାମକ ଜନୈକ ସମାଜସେବୀ ଆଜି ଉପଜିଲ୍ଲାପାଳ କରଜିଆ, ଯଶୀପୁର ସିଡିପିଓ ଏବଂ ସ୍ଥାନୀୟ ଟଙ୍ଗାବିଲା ସରପଞ୍ଚକୁ ଅବଗତ କରାଇଥିଲେ। ତେବେ ସଙ୍ଗେ ସଙ୍ଗେ ପ୍ରଶାସନ ତତ୍ପରତା ଦେଖାଇ ଆଜି ଉକ୍ତ ଅପରିଚିତ ମହିଳାଙ୍କୁ ଉଦ୍ଧାର କରିଛି। ତେବେ ଉକ୍ତ ମହିଳା ଜଣକ କେଉଁଠୁ ଆସିଥିଲେ କେଉଁଠିକାର କିଛି ଜଣାପଡ଼ିନଥିବା ବେଳେ ଏପରି ଅବସ୍ଥାରେ ଏଣେତେଣେ ଭୋକ ଉପାସରେ ବୁଲୁଥିବାରୁ କେତେବେଳେ ବି କିଛି ଅଘଟଣ ଘଟିପାରିବ କିଏ କହିବ। ତେବେ ଆଜି ସକାଳୁ ଏହି ନିଶାହାୟ ଅପରିଚିତ ମହିଳାଙ୍କୁ ବୁଲୁଥିବାର ଦେଖି ଜନୈକ ସମାଜକର୍ମୀ ଉଦ୍ଧାର କରିବା ସହିତ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଖାଇବା ପିଇବା ବ୍ୟବସ୍ଥା କରିବା ସହିତ ଛୁଆ ଏବଂ ମାଙ୍କର ସୁଧାର ଗୃହ ନେବାକୁ ସମସ୍ତଙ୍କୁ ଖବର ଦେଇ ପରିଚୟ ଦେଖାଇଥିବାରୁ ଏକ ନିଶାହାୟ ଅପରିଚିତ ଗର୍ଭବତୀ ମହିଳା ଏବଂ ତାର 3-4 ବର୍ଷର ଛୁଆଙ୍କର ଜୀବନ ବଞ୍ଚାଇବା ସହିତ ଗର୍ଭରେ ବଢ଼ୁଥିବା ଶିଶୁଟିର ମଧ୍ୟ ଜୀବନ ବଞ୍ଚିଯିବ ଏବଂ ସେମାନେ ଏକ ନୂଆ ଦୁନିଆ ଦେଖିବେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରୋଡ୍ ସହରରେ ଏବେ ଭାଲୁର ଆତଙ୍କ। ଆଜି ସନ୍ଧ୍ୟା ସମୟରେ ଖଡ଼ିଆଳ ରୋଡ୍ ସହର ଭିତରକୁ ଏକାଥରକେ 3 ବଣୁଆ ଭାଲୁ ପଶି ଆସୁଛନ୍ତି। ଏହି 3 ଭାଲୁ ନିକଟସ୍ଥ ଜଙ୍ଗଲରୁ ସହରକୁ ପଶି ଆସି ଦୀର୍ଘ ସମୟ ଧରି ସହରରେ ବୁଲିବା ସହ ଆତଙ୍କରା ଚଳାଇଥିଲେ। ସେହିଭଳି 353 ଜାତୀୟ ରାଜପଥ, RMC ଗୋଦାମ ନିକଟସ୍ଥ ୱାର୍ଡ଼ନମ୍ବର 19 ସମେତ ରେଳ ଷ୍ଟେସନ ଫାଟକରେ ବି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖିଲା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ପଡ଼ିଛନ୍ତି। ଅପରପକ୍ଷେ ଖଡ଼ିଆଳ ରୋଡ୍ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ଭାଲୁକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ନୂଆପଡ଼ା ଜିଲ୍ଲା ସେନାପାଳି ବ୍ଲକ ମାଲପଡ଼ା ଗୋବିନ୍ଦପୁର ଗାଁରେ 15 ଏକର କ୍ଷତିଗ୍ରସ୍ତ ଫସଲ ପୋଡ଼ିଛନ୍ତି ଚାଷୀ, ଯାହାକି ଏହି ଅଞ୍ଚଳରେ ଚକଡ଼ା ପୋକର ଆତଙ୍କ ମଚାଇଥିଲା। ଏଥିରେ 1 ଏକର ଚାଷ ଜମି କ୍ଷତି ହୋଇଥିଲା, ଯାହାକି ଆଜି କ୍ଷତି ଫସଲକୁ ପୋଡ଼ି ଦେଇଥିଲେ ଚାଷୀ। ନୂଆପଡ଼ାରେ ଏ ବର୍ଷର ସୁନାର ଫସଲକୁ ନଷ୍ଟ କରିଥିଲେ ଚକଡ଼ା ପୋକ, ଯାହାକି ନୂଆପଡ଼ା ଜିଲ୍ଲାର ସେନାପାଲି କୋମନା ବ୍ଲକର 100 ଏକର ଚାଷ ଜମିକୁ କବ୍ଜାରେ କରିନେଇଥିଲା ଚକଡ଼ା ପୋକ, ଯାହାକି ସବୁ ଧାନ ଫସଲ ନାଲି ପଡ଼ି ପାଉଁଶ ହୋଇ ନଷ୍ଟ ହୋଇଯାଇଥିଲା। ଏହି କ୍ଷତି ଫସଲକୁ ପୋଡ଼ିଥିଲେ ଚାଷୀ। 1 ଏକର ଧାନ ଚାଷ ଫସଲରେ ନିଆଁ ହୁତ ହୁତ ହୋଇ ଜଳୁଥିଲା। ଏ ବର୍ଷର ଝାଳବୁହା ପରିଶ୍ରମ ମାଟିରେ ମିଶିବା ସହ ଋଣ ଟଙ୍କା କେମିତି ସୁଝିବ ବୋଲି ଏଥିରେ ଏଭଳି ଚିନ୍ତାରେ ଅଛନ୍ତି ଚାଷୀ। ଚକଡ଼ା ରୋଗ ମାତିଥିବା ଧାନ ଫସଲକୁ ବାରମ୍ବାର କୀଟନାଶକ ଔଷଧ ସିଞ୍ଚନ କଲା ପରେ ବି କିଛି କାମ କରିନଥିଲା। ତେବେ ସିନାପାଲି ବ୍ଲକର ମାଲପଡ଼ା ଏବଂ ଗୋବିନ୍ଦପୁର ଗାଁର ଚାଷ ଜମି ଉପରେ ଅଧିକ ପ୍ରଭାବ ଥିଲା। ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ଏବଂ କ୍ଷତି ଫସଲକୁ ପୋଡ଼ି ଦେଇଛନ୍ତି ଲୋକେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।